ଓକେ, ଆଜି କ'ଣ ପାଇଁ ପୁରା 8 ଦିନ ପରେ ମୋ ଅଫିସ ଖୋଲିଲି। ତ ହାଏ ସାଙ୍ଗମାନେ, ମୁଁ ହେଲି ତ ତମ ପ୍ରିୟ ରାଜା ଭାଇ। ତ ସାଙ୍ଗମାନେ ଦେଖ, ଆଜି ପୁରା ସକାଳୁ ସକାଳୁ ଉଠି ପଡ଼ିଲି। ସାଙ୍ଗମାନେ, ଆଜି ବି ଟିକେ ମୋ ଗୋଡ଼ଟା ଟିକେ ଭଲ ଲାଗୁଥିଲା ଆଉ ଉଠିଲା ବେଳକୁ ଦେଖିଲି ଯେ ଆମ ଡାଇନିଂରେ ତ ମୋ ବୋଉ, ମୋ ଦିଦି ହରକା ସବୁ ତ ଲୁଗା ଫୁଗା ସବୁ ଲିଷ୍ଟିଂ କରିବାରେ ଲାଗିଥିଲେ, କାରଣ କାଲି ରାତିରେ ସେମାନେ ସବୁ ଲୁଗା ଆଣି ପକେଇଥିଲେ। କାହାକୁ କ'ଣ ଲୁଗା ଦିଆହବ, ସେ ତ ପୁରା ସକାଳୁ ଲିଷ୍ଟିଂ କରୁଥିଲେ। ତାପରେ ଏଠୁ ମୋ ବାବା ମୋତେ ଉଠିକି କହିଲେ ଅଫିସରୁ ପାଲଟେ ବାହାର ପାଇଁ। ତ ମୁଁ ତ ଛୁଉଁ ନଥିଲି, ଆମର ମାନେ ପୁସ୍କୁରା ଲାଗିଛି, ତ ସେଇଠୁ ମୋ ଭଣଜାକୁ ଧରିକି ପଳେଇଲି। ମୋ ଭଣଜାକୁ ଚାବି ଦେଲି। ସିଏ ଦେଖନ୍ତୁ, ଏନେ ବ୍ୟାଗରୁ ଗୋଟେ ପାଲଟେ ଦରକାର ଥିଲା ତ ପରିବା ରଖିବା ପାଇଁ, ତ ସେଥିପାଇଁ ମୋ ଅଫିସ ବ୍ୟାଗରୁ ପାଲ ବାହାର କରିଦେଲା। ଆଉ ସାଙ୍ଗମାନେ, ଅଫିସର ଅବସ୍ଥା, ମୁଁ 8 ଦିନ ହେଲାଣି ଖୋଲିନି ଯେ, ମାନେ ଦେଖନ୍ତୁ କେତେ ଧୂଳିମଳି ହେଇଯାଇଛି। ଆଉ 3-4 ଦିନ ପରେ ଭଲସେ ସଫା କରିକି ଖୋଲିବି। ଆଉ ତାପରେ ମୁଁ ପୁଣି ଆସିଲି ଭାରି, ଦେଖିଲା ବେଳକୁ ମୋ ମାମା ଦେଖ ଏଠାରେ ପରିବା ଫରିବା କାଟୁଥିଲେ ଯୋଉ ରୋଷେଇ ପାଇଁ। ଆଉ ଏକଠୁ ଆମର ରାନ୍ଧି ଦିଦି ଆସିକି ହେଲ୍ପ ଫେଲ୍ପ ସବୁ କରୁଥିଲେ। ସାଙ୍ଗମାନେ ଦେଖନ୍ତୁ, ଆମର ଯୋଉ ଫୁଟା ଡାଲି ଆଉ ଭାତ ଏଇଠି ଏଇ ଚୁଲିରେ ହିଁ ରୋଷେଇ ହେଉଛି ଡେଲି। ଆମର ସମସ୍ତ ପରିବାର ଲୋକ ଏଇଟାରେ ଖାଉଛନ୍ତି। ଆଉ ଏକଟା ଦେଖନ୍ତୁ, ମୋ ବବା ତ ସକାଳୁ ହାଟକୁ ଯାଇକି ମାନେ ଆମ ଭୋଜି ପାଇଁ ସବୁ ମାନେ ପନିପରିବା ଆଣି ପକେଇଥିଲେ। ତ ସେଇଟା ଯୋଉ ରଖା ହବ, ସେଇଥିପାଇଁ ମୁଁ ପାଲଡ଼ା ପାଇଁ ଅଫିସଟା ଫିଟେଇଲି ଆଜି 8 ଦିନ ପରେ। ପୁରା 8 ଦିନ ହେଲାଣି ଅଫିସ ବନ୍ଦ ଥିଲା। ଆଉ ଏଠାରେ ଦେଖ, ମୋ ମାମା ହେରିକା ସବୁ ପରିବା କାଟୁଥିଲା ଆଉ ଆମ ଲିବୁନ ଟିବୁନ ଦେଖ ମୋ ସହିତ କେମିତି ମଜାମସ୍ତି କରୁଥିଲେ। ତାପରେ ସାଙ୍ଗମାନେ, ମୁଁ ବାହାରକୁ ପଳେଇଲି। ଟେଣ୍ଟ କାମ ବି ପୁରା ଜୋରସୋରରେ ଚାଲୁଥିଲା, ମୋ ତ ଦାଦା ବାହାରୁ ଦେଖୁଥିଲେ। ତାପରେ ଏକଟୁ ଆସିଲା ବେଳକୁ ଦେଖିଲି ଯେ କନା ବି ମାରିବା ମାନେ ଷ୍ଟାର୍ଟ ହେଇଗଲାଣି। ଆଜି ମୋ ଭଣଜା ଆଉ ଆମ ଲିବୁନ ମିଶିକି ଟେଣ୍ଟର ବୁଲୁଥିଲୁ। ବୁଲି ସାରିଲା ପରେ ପୁଣି ଆଡ଼ୁ ଆସିଲା ବେଳକୁ ଦେଖିଲୁ ଯେ କନା ବି ମାରାମୁରି ଚାଲିଛି ଆଉ ସଫାସୁଫି ସବୁ ଖୋଳା ଫୋଳା ଚାଲିଛି। ତାପରେ ସାଙ୍ଗମାନେ ଦେଖନ୍ତୁ, ମାନେ ସବୁ କାମ ତ ପୁରା ଜୋରସୋରରେ ଚାଲିଥିଲା। ମୁଁ ତାପରେ ଆସିକି ଗାଧେଇ ପାଧେଇକି ଫ୍ରେଶ ହେଇକି ପଳେଇଲି ଖାଇବା ପାଇଁ। ଆଉ ଆମର ତ ଏଇ ସେମ୍ ଖାଇବା ଜାଣିଥିବେ, ଭାତ ଆଉ ଅଫୁଟା ଡାଲି ଟିକେ ଖାଇଦେଲି। ଖାଇସାରିଲା ପରେ ରିଙ୍କୁ ଭାଇର ଯୋଉ ନୂଆ ଘରଟା କରିଛି, ସେଟାକୁ ପଳେଇଲି ମୁଁ ଟିକେ ଫ୍ରେଶ କରିବା ପାଇଁ। ପୁଣି ସାଙ୍ଗମାନେ, ଉପରକୁ ଗଲା ବେଳକୁ ଦେଖିଲି ଯେ ରିଙ୍କୁ ଭାଇ ତ ପୁରା ତାର ମାଲିସ ଫାଲିସ ଆମ ଛୋଟ ପିଲାରାକୁ ଲଗେଇକିନା କରିଦେଇଛି। ଆଉ ଆମ ଛୋଟା ଗ୍ୟାଙ୍ଗ ପାର୍ଟିକୁ, ଆଉ ସେମାନେ ବି ଦେଖନ୍ତୁ ମତେ ଦେଖି ପୁରା ହାଏ କରିଦେଲେ ଆଉ ତାଙ୍କ ସହିତ ମୁଁ ବି ଟିକେ ମଜାମସ୍ତି କରିଦେଲି। ଆଉ ସାଙ୍ଗମାନେ ଦେଖନ୍ତୁ, ଏତେ ଦୁଃଖ ଭିତରେ ବି ମୁଁ ବ୍ଲଗଟେ କରୁଛି, ତ ଫଲୋ ଗୋଟେ କରିଦବ।